ରଥ ବଳଦ ନାଥ ମତମ୍ବତ ବଳ ନଦୀ ମହାନଦୀ ବଳ ଜିଲ୍ଲା ମବଦ୍ୟା ବଳ ଲକ୍ଷସଂଖ୍ୟା ଗନ୍ଧାମ ବଳ ଭୁବନ। এই କୁନି ପୁଅଟିର ବୟସ ମାତ୍ର 3 ବର୍ଷ 11 ମାସ। ଠିକ୍ ଭାବରେ କଥା କହିପାରୁନଥିଲେ ବି ପ୍ରଚଣ୍ଡ ସ୍ମରଣ ଶକ୍ତିର ଅଧିକାରୀ। ସେଇଥିପାଇଁ ସେ ଏହି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଯେତିକି ପରିଶ୍ରମ କରିଛି ତାଠୁ ଭଗବାନଙ୍କ ଦୟାରୁ ସେ ପାଇଲା। ଏତେ ଛୁଆ ବି ପାଉଛନ୍ତି, ମୁଁ ସେଇ ଖୁସିରେ ବି ତାର ଆପ୍ଲାଏ କରିଥିଲି। ତାପରେ ତାଙ୍କର 7 ଡେଜ୍ ଭିତରେ ରିପ୍ଲାଏ ବି ଆସିଲା କି ତାଙ୍କର ପାଇଛନ୍ତି ବୋଲିକି। ତାପରେ ଭିଡ଼ିଓ ମାଧ୍ୟମରେ ମୁଁ ପଠେଇଲି ତାର ପାଠ ଗୁଡ଼ା। ତାପରେ ବି ସେ 15 ଦିନ ଭିତରେ ରିପ୍ଲାଏ ଦେଲେ କି କଂଗ୍ରାଚୁଲେସନ୍, ମାନେ ପାଇଯାଇଛି ଛୁଆ, ତାପରେ ତୁମ ପାଖକୁ ବୁକ୍ ଯିବ, ଏହା କହିଥିଲେ। ତାପରେ ଗୋଟେ ଖୁସି ଲାଗୁଛି ଏତିକି ଯେ ଏତେ ଛୁଆଙ୍କ ଭିତରେ ସେ ଗୋଟେ ପାଉଛି, ଗୋଟେ ଖୁସି ଲାଗୁଛି, ଗର୍ବର କଥା। ପିଲାଙ୍କ ସେମିତି ନଲେଜ କିଛି ନାହିଁ କେତେ ପିଲାଙ୍କ ଭିତରେ, କିନ୍ତୁ ଏଇଟା ମୁଁ ଆପ୍ଲାଏ କରିଥିଲି। ଆପ୍ଲାଏ ପରେ ତାର ସକ୍ସେସଫୁଲ ସେ କହିଥିଲେ। ପ୍ରତ୍ୟେକ ଦିନ 2 ରୁ 3 ଘଣ୍ଟା ମୋତେ ପରିଶ୍ରମ, ସକାଳୁ ତାକୁ ତା ସହିତ ଲାଗିବା, କାମ ରହିଲେ ବି ତାକୁ କାମ ଛାଡ଼ିକି ତା ସହିତ ଟିକେ ଲାଗିବା, କାହିଁକିନା ତାଙ୍କର ସେ ଭିଡ଼ିଓ ଗୁଡ଼ା, ପାଠ ଗୁଡ଼ା, ସେ କ୍ୟାମେରା ଆଗରେ ବସିବନି, ତାକୁ ବୁଝେଇ ସୁଝେଇ କି ବାବା ବସେ, ଏମିତି ପାଠ ପଢ଼ିବା ପାଇଁ ଏମିତି ହୁଏ ସେମିତି ହୁଏ, ତାକୁ ବୁଝେଇକି କ୍ୟାମେରା ଆଗକୁ ଆଣିବା ବହୁତ କଷ୍ଟ। ତ କ୍ୟାମେରା ଆଗରେ ବସେଇକି ଏତିକି ଭିଡ଼ିଓ ମାଧ୍ୟମରେ ତାକୁ ପାଠ ଦେଇଥିଲି। ବହୁତ ଖୁସି ଲାଗୁଛି ସେ ପାଇଛି, ମାନେ କିଛି ମାନେ ଭାଷା ନାହିଁ କହିବା ପାଇଁ, ଏତେ ଖୁସି। ମା ହିସାବରେ ଏତିକି ଗୋଟେ କହିବି କି ମୋ ଛୁଆ ଯେମିତି ମାନେ ଅନ୍ୟମାନଙ୍କ ଛୁଆ ବି ଠିକ୍ ସେମିତି ବାପା ମା ତାଙ୍କୁ ଟାଇମ୍ ଦିଅନ୍ତୁ। ଅନ୍ୟ କାମ ଛାଡ଼ିକି ବି ଟିକେ ଯେହେତୁ ଆମେ ଛୁଆଟେ ଜନ୍ମ କରୁଛନ୍ତି, ତାଙ୍କୁ ବି ସମୟ ଦରକାର। ତାଙ୍କୁ ବି ଅଲଗା ଟାଇମ୍ରେ ହଉ କି ଅଲଗା କାମ ଛାଡ଼ିକି ତାଙ୍କୁ ଟିକେ ପ୍ରାଧାନ୍ୟ ଦେବା ଦରକାର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ନିଲକ ପଞ୍ଚାୟତ ଓଳମ ଗ୍ରାମର ପ୍ରଦୀପ କୁମାର ନନ୍ଦଙ୍କ ଏହି କୁନି ପୁଅ ହେଉଛନ୍ତି ପ୍ରସନ୍ନ କୁମାର ନନ୍ଦ। ତୁଳସୀ ଯେପରି 2 ପତ୍ରରୁ ବାସେ, ଅତି ଛୋଟ ବେଳରୁ ହିଁ ପ୍ରସନ୍ନଙ୍କର ଅଧିକ ସ୍ମରଣ ଶକ୍ତି ଥିବା ତାଙ୍କ ବାପା ମା ଜାଣିବାକୁ ପାଇଥିଲେ। ପରେ ତାଙ୍କୁ ବିଭିନ୍ନ ପ୍ରକାର ସାଧାରଣ ଜ୍ଞାନର ଶିକ୍ଷା ଦେଇ ତାଙ୍କର ଜ୍ଞାନକୁ ବୃଦ୍ଧି କରାଇଥିଲେ, ଯେଉଁଥିପାଇଁ ସେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତେଣୁ ତାଙ୍କ ବାପା ମା ଗର୍ବ ଅନୁଭବ କରୁଥିବା ବେଳେ ଅଞ୍ଚଳବାସୀମାନେ କୁନି ପୁଅକୁ ପ୍ରଶଂସା କରୁଛନ୍ତି। ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି, ଯେହେତୁ ମୋତେ ଖୁସି ତ ଆମ ଗ୍ରାମବାସୀ ପାଇଁ, ପଞ୍ଚାୟତ ପାଇଁ କି ବ୍ଲକ ପାଇଁ। ମୁଁ ଏତେ ପରିଶ୍ରମ କରି ତା ମାଆ ଏତେ ପରିଶ୍ରମ କରିକି ଏତେ ଆଗକୁ ଆଣିଛନ୍ତି ଯେ ମୋତେ ବହୁତ ଗର୍ବ ଲାଗୁଛି। ସେ ମୁଁ ଯେତେବେଳେ ଅଫିସ୍ ଯାଏ, ସେ ତାକୁ ଘରେ ରୁମ୍ରେ ତାକୁ ଡେଲି ସକାଳ 2 ଘଣ୍ଟା କି ସନ୍ଧ୍ୟାବେଳେ 2 ଘଣ୍ଟା ତାକୁ ଦେଖନ୍ତି, ରୋଷେଇ କଲାବେଳେ କି ତାଙ୍କୁ ଖେଳିବା ହେଉଛି ଟାଇମ୍ରେ ତାକୁ କିଛି କ୍ୱେଶ୍ଚନ୍ କରନ୍ତି କି ପାଠ ପଢ଼ନ୍ତି। ଏଇ ପଢ଼ାପଢ଼ି କରିବାରୁ ଏଇ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଆମ ପରିଶ୍ରମ ବ୍ୟର୍ଥ ବହୁତ, ମାନେ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ଯେହେତୁ ଆମ ହେଉଛି ଗୋଟେ ଛୋଟ ଛୁଆ ପାଇଥିବାରୁ ବହୁତ ହେଉଛି ଆଗକୁ ମନେ କରୁଛି ଏମିତି ସବୁ ଛୁଆ ଆଗକୁ ଯାଆନ୍ତୁ, ଭଲ ଏମିତି ପଢ଼ନ୍ତୁ, ଏଇଭଳିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଆନ୍ତୁ। 3 ବର୍ଷ 11 ମାସର ଛୁଆ ଯେହେତୁ ହେଉଛି ଏତେ ପରିଶ୍ରମ କରିକି ସ୍ଥାନ ପାଇଛନ୍ତି, ଯେ ମୋତେ ବହୁତ ଗର୍ବ, ବହୁତ ଖୁସି ଲାଗୁଛି। ଏଠି ବି ଅନେଇଲେ କ୍ୟାମେରା। ଏଡିଟ୍ ମାରିଦେଲ ନା ଆଉ ଡିଲିଟ୍ ମାରୁଛୁ? ଭଦ୍ରକ ଜିଲ୍ଲା ବନ୍ତରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।